We believe in investment in sports. Investment in sports is investment in youth, and investment in youth is investment in the future. କ୍ରୀଡ଼ା ପ୍ରୋତ୍ସାହନେ ଏକ ନମ୍ବର ନେ ଓଡ଼ିଶା ନା କରା କ୍ରୀଡ଼ା ପତ୍ରିକା ସ୍ପୋର୍ଟସ୍ ଷ୍ଟାର ଆଡ଼ୁ ରାଜ୍ୟକେ ମିଳିଲା ସମ୍ମାନଜନକ ପୁରସ୍କାର ସ୍ପୋର୍ଟସ୍ ଷ୍ଟାର ଏସ୍ଏସ୍ ଆୱାର୍ଡ ଲାଖ ଲାଖ ଚାର ନମ୍ବର ଥର ରାଜ୍ୟକେ ସମ୍ମାନଜନକ ପୁରସ୍କାର ମିଳିଛେ। ସୋମବାର ମୁମ୍ବାଇନେ ଆୟୋଜିତ ହିନ୍ଦୁ ଗ୍ରୁପ୍ ଆଡ଼ୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପୁରସ୍କାର ଗ୍ରହଣ କରିଛନ୍। ପୁରୁଖା କ୍ରିକେଟ୍ ଖେଳାଳି ସୁନୀଲ ଗାଭାସ୍କର ଆର୍ ଦ ହିନ୍ଦୁର ସମ୍ପାଦକ ସୁରେଶ ନମ୍ବତ ଏ ପୁରସ୍କାର ପ୍ରଦାନ କରିଛନ୍ ମୁଖ୍ୟମନ୍ତ୍ରୀଙ୍କୁ। ଏତିକି ବଡ଼ ସମ୍ମାନଜନକ ପୁରସ୍କାର ଲାଗି ହିନ୍ଦୁ ଗ୍ରୁପ୍ ତଥା ସ୍ପୋର୍ଟସ୍ ଷ୍ଟାର୍କେ ଧନ୍ୟବାଦ ଦେଇଛନ୍ ମୁଖ୍ୟମନ୍ତ୍ରୀ ଆର୍ ରାଜ୍ୟବାସୀଙ୍କ ନାଁରେ ପୁରସ୍କାରକେ ଉତ୍ସର୍ଗ କରିଛନ୍। ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତ୍ମାନଙ୍କର ଅବଦାନକେ ମର୍ଯ୍ୟାଦା ଦେବାର ଦିଗ୍ନେ ଏହି କାର୍ଯ୍ୟକ୍ରମ ଗୋଟିଏ ସୁନ୍ଦର ଚେଷ୍ଟା। ଆଇବାର ଦିନେ ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କୁ ଭିଲ୍ ପ୍ରୋତ୍ସାହନ କରବା ଏହି କାର୍ଯ୍ୟକ୍ରମ। କ୍ରୀଡ଼ାବିତ୍ମାନେ ହେଉଛନ୍ ଆମର ପ୍ରକୃତ ରାଷ୍ଟ୍ରଦୂତ। ସେମାନଙ୍କୁ ସହଯୋଗ ଯୋଗାଇ ଦେବାର ତଥା ସବୁ କ୍ଷେତ୍ରରେ ଉତ୍ସାହିତ କରବାର ଆମର ଦାୟିତ୍ୱ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କ୍ରୀଡ଼ା ଦିଗ୍ନେ ଅତ୍କା ଖର୍ଚ୍ଚା ହେଉଛି, କାହିଁକି ଯୁବ ସମାଜ ଲାଗି ସମ୍ବଳ ବିନିଯୋଗ କରବାର ଅର୍ଥ ହେଉଛି ଆମର ଭବିଷ୍ୟତ ଲାଗି ସମ୍ବଳ ବିନିଯୋଗ କରବାର ବୋଲି ସେ କହିଛନ୍। ଗଲା 5 ବର୍ଷ ଭିତରେ ରାଜ୍ୟ କ୍ରୀଡ଼ା ବଜେଟ୍ 10 ଗୁଣା ବଢ଼ିଛେ। ହକି ବିଶ୍ୱକପ୍ ସାଙ୍ଗେ ଦୁସରା ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟକେ ସଫଳତାର ସାଙ୍ଗେ ରାଜ୍ୟ ଆୟୋଜନ କରିଆସିଛେ। ରାଉରକେଲାରେ ପ୍ରତିଷ୍ଠିତ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ଦେଶର ସର୍ବବୃହତ ତଥା ଅତ୍କା ଦର୍ଶକ ପଶିକିରି ମ୍ୟାଚ୍ ଦେଖିପାରିଲା ଲେଖେନ୍ ଷ୍ଟାଡିୟମ ହୋଇପାରିଛେ। ଆର୍ ଏଥିଲାଗି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ନେ ଜାଗା ପାଇଛେ ବୋଲି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକରି କହିଛନ୍।